ଏତେ ସୁନ୍ଦର ଲେଖା, ଏତେ ବଢ଼ିଆ ଗୀତଟା, ମାନେ ଆଉ ସେ ବହୁତ ସୁନ୍ଦର ଗାଇଲୁ। କ'ଣ କହିବି ଆଉ, ମନ ଖୁସି କରିଦେଲୁ ପୁରା। ଥ୍ୟାଙ୍କ ୟୁ। ଯାଜ୍ଞସେନୀ ମଲ୍ଲିକ ଆଜ୍ଞା, ସେମିଫାଇନାଲର ଇଏ ମଞ୍ଚରେ ଆପଣଙ୍କର ସୋଲୋ ପରଫର୍ମାନ୍ସ ସରିଯାଇଛି, ଆପଣ କେତେ ଖୁସି ଅଛନ୍ତି? ମୁଁ ଖୁସି ଅଛି। ଆପଣ ଖୁସି ଅଛନ୍ତି? ତାପରେ ଏଇ ଗୀତର ଲେଖା ଗୁଡ଼ା ବି ଏତେ ସୁନ୍ଦର ନାଇଁ। ପ୍ରଶାନ୍ତ ସାର୍, ଆପଣଙ୍କ ପାଖକୁ ଆମେ ଆସିବୁ, କ'ଣ କହିବେ ଯାଜ୍ଞସେନୀଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକରି? ବେଶୀ କିଛି ନ କହି ଗୋଟିଏ କଥା କହିବି, ଆଉ ଟିକେ
କ'ଣ ଇନଭଲ୍ଭମେଣ୍ଟ ଗୀତରେ ଦରକାର ଥିଲା, ସେଇଠିକି ଯଦି ବଢ଼ିଗଲା ଆଉ ଟିକେ ଫିନିସିଂ ଲେଭେଲ୍ଟା ଟିକେ ବଢ଼ିଗଲେ ଗୀତ ଚମତ୍କାର ହେଇଯିବ, ସେଥିପ୍ରତି ଟିକେ ଧ୍ୟାନ ଦେବ ଆଗ ପାଇଁ। ଆଜ୍ଞା ସାର୍, ଥ୍ୟାଙ୍କ ୟୁ। ଆଜ୍ଞା ସାର୍, ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ହନୁମତ ଭାଇନା କ'ଣ କହିବେ ଯାଜ୍ଞସେନୀଙ୍କର ଆଜିର ଇଏ ପର୍ଫର୍ମାନ୍ସକୁ? ସଙ୍ଗୀତ ଯଜ୍ଞରେ ଯାଜ୍ଞସେନୀ ଏକ ଲେଲିହାନ ଶିଖା ବହୁତ ବଢ଼ିଆ ଯାଜ୍ଞସେନୀ, ଆଉ ପର୍ଟିକୁଲାରଲି ଏଇ ଗୀତ ଯେଉଁ ରାଗ ଶିବରଞ୍ଜନୀ ଉପରେ ଆଧାରିତ, ଶିବରଞ୍ଜନୀ ରାଗ ସବୁବେଳେ ହୃଦୟକୁ ଛୁଇଁଥାଏ, ତମ ଗାଇବା ମଧ୍ୟ ହୃଦୟକୁ ଛୁଇଁଲା। ଗୀତା ବାପା କ'ଣ କହିବେ ଯାଜ୍ଞସେନୀଙ୍କର ଆଜିର ଇଏ ପର୍ଫର୍ମାନ୍ସକୁ ନେଇକି? ଆଉ କ'ଣ କହିବି, ଯାଜ୍ଞସେନୀ ଯେମିତି ସୁନ୍ଦର ଦେଖାହଉଛି ବଢ଼ିଆ ବି ଗାଇଲା, ବହୁତ ବଢ଼ିଆ ଲାଗିଲା ମୋତେ। ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍ କ'ଣ କହିବେ ଯାଜ୍ଞସେନୀଙ୍କର ଆଜିର ଇଏ ପର୍ଫର୍ମାନ୍ସକୁ ନେଇକି? ଯାଜ୍ଞସେନୀଙ୍କର ଯାତ୍ରା ଯେଉଁ ଆରମ୍ଭରୁ ଏପର୍ଯ୍ୟନ୍ତ ଯାତ୍ରା ସଂଘର୍ଷମୟ ଥିଲା, ଆଜି ସେମିଫାଇନାଲ୍ ରାଉଣ୍ଡରେ ଓଭରଅଲ୍ ଏ ପର୍ଯ୍ୟନ୍ତ ଯାହା ମୁଁ ଦେଖୁଛି ବହୁତ ଭଲ ଭାବରେ ସେ ନିଜକୁ ପ୍ରସ୍ତୁତ କରିଛନ୍ତି, ନିଜକୁ ପ୍ରେଜେଣ୍ଟ କରିଛନ୍ତି, ଏବଂ ଲାଗୁଛି ଯେ ହଁ ସଂଘର୍ଷମୟ ଯାତ୍ରା, ଯଦି ଯାତ୍ରାର ଯଦି ନିଷ୍ଠା ଥାଏ, ଯଦି ଲଗନ ଥାଏ, ଯଦି ଆତ୍ମବିଶ୍ୱାସ ଥାଏ, ତାହେଲେ ଲକ୍ଷ୍ୟ ମିଳିବ ହିଁ ମିଳିବ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଗୌତମ ସାର୍। ଆଣ୍ଡ ଏବେ ଆସିବା ନମିତା ମ୍ୟାମ୍, ଏ ଗୀତରେ ଯେଉଁ ଲେଖା, ବାପରେ କ'ଣ କହିବେ ଗୀତକୁ ନେଇକରି, ତାପରେ ଯାଜ୍ଞସେନୀଙ୍କର ପର୍ଫର୍ମାନ୍ସକୁ ନେଇକରି? ଆକ୍ଚୁଆଲି ସେଇ କଥା ନୁହେଁ କି ଯେଉଁଦିନ ତମ ନାମ ଗାଇପାରିବିନି ଆଉ ରାତିରେ ନିଦ ହବ ହବନି, ରାତି ସାରା ନିଦ ହିଁ ହବନି, ଶୋଇପାରିବିନି, ତେଣୁ ମହାପ୍ରଭୁ ତମ ନାମ ସବୁବେଳେ ଏମିତି ଜପ କରୁଥାଏ। ଏତେ ସୁନ୍ଦର ଲେଖା, ଏତେ ବଢ଼ିଆ ଗୀତଟା, ମାନେ ଆଉ ସେ ବହୁତ ସୁନ୍ଦର ଗାଇଲ। କ'ଣ କହିବି ଆଉ, ମନ ଖୁସି କରିଦେଲେ ପୁରା। ଥ୍ୟାଙ୍କ ୟୁ ସାର୍। କ'ଣ କହିବେ ଯାଜ୍ଞସେନୀଙ୍କର ଆଜିର ଇଏ ପର୍ଫର୍ମାନ୍ସକୁ ନେଇକି? ନାଇଁ, ସିଏ ତ ତାର କଣ୍ଠ ମାର୍ଜିତ, ସିଏ ବି ମାର୍ଜିତ, ମାର୍ଜିତ ଭାବରେ ଗାଇଲା, ବହୁତ ସୁନ୍ଦର ଲାଗିଲା। ସେ ଗୀତରେ ଗୀତରେ କହିଲେ ଯେ ଯେଉଁଦିନ ତୁମ ନାମ ଗାଇପାରେ ନା ମୋତେ ରାତି ସାରା ନିଦ ହୁଏ ନା, କିନ୍ତୁ ଆଜିଠୁ ପ୍ରଭୁଙ୍କ ନାମ ଗାଇବ କିନ୍ତୁ ରାତି ସାରା ବି ଶୋଇବନି। ଥ୍ୟାଙ୍କ ୟୁ ସାର୍, ବହୁତ ବହୁତ ଧନ୍ୟବାଦ। ଏବେ ମାର୍କ ଜାଣିବା, ଅତି ସୁନ୍ଦର ଆରମ୍ଭ କରିବା। ମନ୍ମଥ ସାର୍, ଆପଣଙ୍କଠୁ ଆପଣ କେତେ ମାର୍କ ଦେବେ ଯାଜ୍ଞସେନୀଙ୍କୁ? ଧନ୍ୟବାଦ। ଗୀତା ବାପା ଆପଣ କେତେ ମାର୍କ ଦେବେ? 7.5, ଅତି ସୁନ୍ଦର। ଶ୍ରୀକାନ୍ତ ଗୌତମ ସାର୍ କେତେ ମାର୍କ ଦେବେ? 7.5, ବଢ଼ିଆ ମାର୍କସ ଆପଣ ପାଇଲେ ସେମିଫାଇନାଲରେ, ସେ ଭଲ ପାଇବା ବି ଆପଣଙ୍କୁ ମିଳିଲା, ଆଉ ସବୁ ମାର୍କସ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା, ଏବେ ଅନୁରୋଧ ନିଜ ଜାଗାକୁ ଚାଲିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଡିଟିଏଚ୍ ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।